ଚରାଉଥିଲେ ସେ ଦିନ ଯାକ ଗାଈମାନଙ୍କୁ ଚରାଉଥିଲେ ଓ ସଞ୍ଜ ହେଲେ ଆଶ୍ରମକୁ ଆସୁଥିଲେ। ତେଣୁ ଗୁରୁଜୀ ପଚାରିଲେ, ତମେ ସକାଳ ବଣକୁ ଯାଇ ସଞ୍ଜକୁ ଫେରୁଛ, ବଣ ଭିତରେ କ'ଣ ଖାଉଛ? ଉପମନ୍ୟୁ କହିଲେ, ଗୁରୁଜୀ ମୁଁ ବଣ ପାଖ ଗାଁର ଭିକ ମାଗି ଯାହା ପାଉଛି ତାକୁ ଖାଇ ରହୁଛି। ଗୁରୁଜୀ କହିଲେ, ମୋତେ ନ ପଚାରି ଭିକ ମାଗିବା ଠିକ୍ ନୁହଁ। ଉପମନ୍ୟୁ ଗୁରୁଙ୍କ କଥା ମାନି ଭିକ ମାଗିଲେ ନାହିଁ। ଗାଈ ଧୋଇ ସାରିଲା ପରେ ଯୋଉ କ୍ଷୀର ରହିଲା ତାକୁ ପିଇଲେ। ଗୁରୁଜୀ କହିଲେ, କ୍ଷୀର ବାଛୁରୀ ମାନଙ୍କର, କ୍ଷୀର ଉପରେ ବାଛୁରୀର ଅଧିକାର ଅଛି, ତୁମେ ପିଇବା ଠିକ୍ ନୁହଁ। ଉପମନ୍ୟୁ କ'ଣ କରିବେ? ଭୋକ ସହି ନ ପାରି ବାଛୁରୀ ମୁହଁରେ ଲାଗିଥିବା ଫେଣ ଚାଟି ଚାଟି ଖାଇଲେ। ଗୁରୁଜୀ ଏହା ଜାଣିପାରିଲେ। ସେ ଆଉ ଥରେ କହିଲେ କି, ତମେ ମୋତେ ନ ପଚାରି କିଛି ଖାଇବ ନାହିଁ ବୋଲି ସେ ଆଉ ଥରେ ଉପମନ୍ୟୁକୁ ମନେ ପକାଇ ଦେଲେ। ଉପମନ୍ୟୁ ଗୁରୁଙ୍କ କଥା ମାନି ଭୋକ ଉପାସରେ ରହିଲେ। 3-4 ଦିନ ରହିଲା ପରେ ସେ ଭୋକ ବିକଳରେ କିଛି ଅରକ ପତ୍ର ଖାଇ ପକାଇଲେ। ଅରକ ପତ୍ର ହେଉଛି ଗୋଟିଏ ବିଷାକ୍ତ ପତ୍ର। ଏଇ ବିଷାକ୍ତ ପତ୍ର ହୋଇଥିବାରୁ ତାଙ୍କ ଆଖିକୁ କିଛି ଦେଖାଗଲା ନାହିଁ। ସେ ବାଟରେ ଆସୁ ଆସୁ ଗୋଟିଏ କୂଅ ଭିତରେ ପଡ଼ିଗଲେ। ସନ୍ଧ୍ୟା ବେଳେ ପାଠାର ବେଳେ ଉପମନ୍ୟୁ ଦେଖି ବଣକୁ ଗଲେ। ସନ୍ଧ୍ୟା ଉପମନ୍ୟୁ ଘରେ ନାହାନ୍ତି। ସେ ଖୋଜି ଖୋଜି ବଣ ଭିତରକୁ ଗଲେ। ଉପମନ୍ୟୁକୁ ବଡ଼ ପାଟିରେ ଡାକିଲେ, କିଛି ବି ଉତ୍ତର ମିଳିଲା ନାହିଁ। ବଣ ଜଙ୍ଗଲ ଆଶ୍ରମ ସବୁଆଡ଼େ ଖୋଜି ଖୋଜି ଗଲେ। ଉପମନ୍ୟୁକୁ ପାଇଲେ। ବଡ଼ ପାଟିରେ ଉପମନ୍ୟୁ ଡାକିଲେ। କିଛି ସମୟ ପରେ ଉପମନ୍ୟୁ କହିଲେ, ଗୁରୁଜୀ ମୁଁ କୂଅ ଭିତରେ ପଡ଼ି ଯାଇଛି। ଗୁରୁଜୀ ଉପମନ୍ୟୁକୁ ଉପରୁ ଉଠାଇ ଆଣି ଦେଖିଲେ ସେ ଅନ୍ଧ ହୋଇ ଯାଇଛନ୍ତି। ତାଙ୍କୁ କିଛି ବି ଦେଖାଯାଉ ନାହିଁ। ଗୁରୁଜୀ କ'ଣ କରିବେ? ସେ ବୈଦ୍ୟରାଜ ଅଶ୍ୱିନୀ କୁମାରଙ୍କୁ ଡକାଇଲେ। ଅଶ୍ୱିନୀ କୁମାର ତାଙ୍କୁ ଔଷଧ ଦେଲେ। ଉପମନ୍ୟୁଙ୍କୁ କହିଲେ କି ଗୁରୁଙ୍କୁ ନ ପଚାରି ମୁଁ କିଛି ବି ଖାଇବି ନାହିଁ। ଗୁରୁଜୀ ବହୁତ ଖୁସି ହେଲେ। ଉପମନ୍ୟୁଙ୍କୁ ଔଷଧ ଖୁଆଇଦେଲେ। ତାଙ୍କ ଆଖି ଭଲ ହୋଇଗଲା। ଗୁରୁଜୀ ଉପମନ୍ୟୁଙ୍କୁ ଆଶୀର୍ବାଦ କରି କହିଲେ, ଗୁରୁ ଭକ୍ତି ବଳରେ